ମିଲେଟ ହବରେ ପରିଣତ କରିବ ମୁଁ ଦୁଇ ହଜାର ଚବିଶ ପଚିଶ ଆର୍ଥିକ ବର୍ଷ ବଜେଟରେ ଛଅଶହ ଅଣଚାଶ କୋଟି ବରାଦର ଏହା ଦ୍ଵାରା ଆଦିବାସୀ ଅଞ୍ଚଳରେ ମିଲେଟ ଚାଷୀମାନଙ୍କୁ ପ୍ରୋତ୍ସାହନ ମିଳିବ ପ୍ରଥମେ ରାଜ୍ୟ ଭିତରେ ମିଲେଟର ଚାହିଦା ସୃଷ୍ଟି ନିମନ୍ତେ ଏକ ସୁଦୃଢ଼ ଯୋଗାଣ ପ୍ରଣାଳୀ ସୃଷ୍ଟି କରିବା ସହ ଏହାର ରପ୍ତାନୀ ଉତ୍ପାଦନକୁ ଦ୍ୱିଗୁଣିତ କରାଯିବ ଚାଳିଶ ପ୍ରତିଶତ ରିହାତି ବ୍ୟବସ୍ଥା ମିଲେଟ୍ ପ୍ରକ୍ରିୟାକରଣ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରୋତ୍ସାହନ ଦେବା ସହ ସରକାରୀ କ୍ୟାଣ୍ଟିନ୍ ସ୍କୁଲ ଓ ଅନୁଷ୍ଠାନକୁ ମିଲେଟ୍ ଯୋଗାଇ ପୁଷ୍ଟିହୀନତାର ସଫଳ ମୁକାବିଲା କରିବାରେ ସହାୟକ ହେବ ଏହାଛଡ଼ା ଓଡ଼ିଶାରେ କପା ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ କପା ଶିଳ୍ପର ସୁଦୃଢ ସୁଦୃଢ଼ୀକରଣ ଓ ସ୍ଥାନୀୟ মণ্ডি এহ প্ৰক্ৰিয়া কৃষক মানে পশৰৰে জাৰি ৰখিব ফল বীমা ব্যৱস্থা কেন্দ্ৰ ৰাজ্য তথা হিটা অংশৰে কৃষক মানুহ ফচল বীমা যোগাই দিব প্ৰধানমন্ত্ৰী ফচল বীমা যোজনা পি এম এফ বি আমাৰ মাননীয় প্ৰধানমন্ত্ৰী অভিনৱ পদক্ষেপ আমি চাষী ৰে পঢ়ু ভাৰ ଚାଷ କରିବାକୁ ଦୁଇ ହେକ୍ଟର ପିଛା ଥିବା କୃଷକଙ୍କର ଅଂଶଧନର ପ୍ରିମିୟମ ରାଜ୍ୟ ସରକାର ବହନ କରୁଛନ୍ତି ଏବଂ ପ୍ରତି ଚାଷୀଙ୍କର ନାମ ଲେଖାକୁ ମାନ୍ୟତା ଦେବା ପାଇଁ ସେମାନଙ୍କ ଠାରୁ ଆବେଦନ ପିଛା ମାତ୍ର ଏକ ଟଙ୍କା ଟୋକନ ଆକାରରେ ଗ୍ରହଣ କରାଯାଉଛି ଫସଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପି ଏମ୍ ଏ ବି ୱାଇ ଅଧୀନରେ ଆମେ ଶତ ପ୍ରତିଶତ କଭରେଜ ସୁନିଶ୍ଚିତ କରିବା ସହ ବନ୍ୟଜନ୍ତୁମାନଙ୍କର ଦ୍ଵାରା ক্ষতিগ্ৰস্ত ফচলৰ ক্ষতিপূৰণ কোনো এতিয়া অন্তৰ্ভুক্ত কৰো কৃষক মানৰ আয়ীৱিকা হানিৰে ভৰনা নিমন্তে তৰিতা আৰু পৰ্যাপ্ত ক্ষতিপূৰণ প্ৰদান পাই প্ৰধানমন্ত্ৰী ফচল বীমা যোজনা অধীনত ছশ কোটি টকাৰ প্ৰস্তাৱ ৰৈৱিক চাষ কোনো প্ৰত্যাড়া বলভদ্ৰ জৈৱিক চাষ মিছন আৰম্ভ কৰা কন্ধমান ସୈମାନ ଅଞ୍ଚଳ ମାଲକାନଗିରିରେ ସମ୍ପୂର୍ଣ୍ଣ ରାସାୟନିକ ମୁକ୍ତ ପ୍ରାକୃତିକ ଚାଷକୁ ପ୍ରୋତ୍ସାହିତ କରାଯିବ ମୃତ୍ତିକା ଜୈବିକ ଅଙ୍ଗାରକ ବୃଦ୍ଧି ପାଇଁ ମୃତ୍ତିକା ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ କରାଯିବ ରାଜ୍ୟରେ ଝୋଟ ଏବଂ ବାଦାମ ଭଳି ଅବହେଳିତ ଫସଲର ଉତ୍ପାଦନ ଏବଂ ଏହାର ଉତ୍ପାଦକତା ବୃଦ୍ଧି ଦ୍ଵାରା ଫସଲର ବିବିଧକରଣ ଏବଂ କୃଷକଙ୍କ ଆୟ ବୃଦ୍ଧି ଆମର ଏକ ପ୍ରାଥମିକତା ଏଥି ନିମନ୍ତେ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା କରାଯିବ ଅକ୍ଷୟ ଶକ୍ତି ସାହାଯ୍ୟରେ ଅଣୁ ଜଳସେଚନ ପାଇଁ କୃଷକମାନଙ୍କୁ ସଶକ୍ତ କରିବା ନିମନ୍ତେ ରାଜ୍ୟରେ ପି ଏମ୍ କୁସୁମ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରାଯିବ ମାନନୀୟ ବାଚସ୍ପତି ମହୋଦୟ ଜଳ ବହୁଣେ ସୃଷ୍ଟି ନାଶ ଜଳ ବିହୁନେ ସୃଷ୍ଟି ନାଶ ଜଳ ହିଁ ଜୀବନ ଧାରଣର ମୁଖ୍ୟ ଉପାଦାନ ଏହା ଏକ ମୌଳିକ ସମ୍ପଦ ଯାହା ପରିବେଶ ସନ୍ତୁଳନକୁ ବଜାୟ ରଖିବା ସହ ବିଶ୍ୱରେ ଲୋକମାନଙ୍କର ଜୀବନ ଜୀବିକା ଧାରଣ ଓ ସାମାଜିକ ଅର୍ଥନୈତିକ ବିକାଶରେ ସହଯୋଗ ପ୍ରଦାନ କରିଥାଏ ବିଶେଷ କରିକିରି କୃଷି ଉତ୍ପାଦନ ଓ ଉତ୍ପାଦକତା କ୍ଷେତ୍ରରେ ଜଳସେଚନର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ସମସ୍ତଙ୍କ ପାଇଁ ଜଳ ସୁରକ୍ଷା ଏବଂ ଏକ ପୋଷଣୀୟ ଭବିଷ୍ୟତ ସୁନିଶ୍ଚିତ କରିବା ହେଉଛି ଆମ ସରକାରଙ୍କର ଉଦ୍ଦେଶ୍ୟ ଏଥିପାଇଁ ଚଳିତ ବର୍ଷ ଜଳସମ୍ପଦ ବିଭାଗ ନିମନ୍ତେ ବ୍ୟୟ ବରାଦକୁ ଆମେ ପ୍ରାୟ ପଚିଶ ପ୍ରତିଶତ ବୃଦ୍ଧି କରିଛୁ ଯାହା ଦ୍ଵାରା ଜଳସମ୍ପଦ ଭିତ୍ତିଭୂମି ନିର୍ମାଣ ସହ ଜଳର ସର୍ବୋତ୍ତମ ପରିଚାଳନା ଓ ଏହାର ଉପଯୁକ୍ତ ବଣ୍ଟନ ଜଳ ସଂରକ୍ଷଣ ଦକ୍ଷତା ବନ୍ୟା ଓ ଜଳ ପ୍ରବାହର ରିୟଲ ଟାଇମ୍ ମନିଟରିଂ ଏବଂ ରାଜ୍ୟର ସାର୍ବଜନୀନ ବିକାଶ ତଥା ଅଭିବୃଦ୍ଧିକୁ ପ୍ରାଥମିକତା ଦିଆଯିବ ବାଚସ୍ପତି ମହୋଦୟ ରାଜ୍ୟର ସମସ୍ତ ଚାଷୀଙ୍କୁ ଯେପରି ଜଳସେଚନ ସୁବିଧା ମିଳିପାରିବ ତାହା ସୁନିଶ୍ଚିତ କରାଯିବ ଚାଷୀଙ୍କ ଚାଷୀମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଚଳିତ ଆର୍ଥିକ ବର୍ଷରେ ନବରଙ୍ଗପୁର ନବରଙ୍ଗପୁର ଉଠା ଜଳସେଚନ ପ୍ରକଳ୍ପ ନବରଙ୍ଗପୁର ଜିଲ୍ଲାର ତୁରୀ ଗୁଣ୍ଟାଟ ଜଳସେଚନ ପ୍ରକଳ୍ପ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ଫେଜ୍ ଟୁ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାର ଖଇରୀ ବନ୍ଧନ ବ୍ୟାରେଜ ପ୍ରକଳ୍ପ ସାନନ୍ଦୁଲ ବ୍ୟାରେଜ ପ୍ରକଳ୍ପର ୟୁଜି ପି ଏଲ୍ ବଣ୍ଟନ ବ୍ୟବସ୍ଥା ଗଜପତି ଜିଲ୍ଲାର ଛେଳିଗଡ଼ ଡ୍ୟାମ୍ ଗଜପତି ଜିଲ୍ଲାର ନୂଆ ଗାଁ ବ୍ୟାରେଜ ପ୍ରକଳ୍ପ গঞ্জাম জিলাৰ জানিভিলি ব্যজ প্ৰকল্প ময়ৰভঞ্জ জিলাৰ সোণ বাতিৰা ব্যজ প্ৰকল্প হাডুৱা জলচেচন প্ৰকল্পৰ হাডুৱা ড্যাম ইউজি পি এল বিতৰণ ব্যৱস্থা ভৰি বৃহৎ মধ্যম জলচেচন প্ৰকল্প গুড়ি কাৰ্যকাৰী কৰিব নিমিত কাম হাতক নি এতিনিমন্তে বজেট্ৰে মোট তিনি হাজাৰ তিনিশ বাৱন কোটি টকাৰ ব্যয় বৰাদ কৰা জলৰ ক্ৰমাগত চাহিদা পূৰণ কৰিব ନୟାଗଡ଼ ଜିଲ୍ଲାର ଭୃତଙ୍ଗ ଜଳସେଚନ ପ୍ରକଳ୍ପ ଗଞ୍ଜାମ ଜିଲ୍ଲାର ପିପଳପଙ୍କ ଡ୍ୟାମ୍ ପ୍ରକଳ୍ପ ବଲାଙ୍ଗୀର ଜିଲ୍ଲାର ଉପର ମଧ୍ୟମ ଜଳସେଚନ ପ୍ରକଳ୍ପ ଅନୁଗୁଳ ଜିଲ୍ଲାର ସମାକଇ ବ୍ୟାରେଜ ପ୍ରକଳ୍ପ ବରଗଡ଼ ଜିଲ୍ଲାର ତିନିଟି ଓ ନୂଆପଡ଼ା ଜିଲ୍ଲାର ସାତଟି ଉଠା ବୃହତ ଉଠା ଜଳସେଚନ ପ୍ରକଳ୍ପ କଳାହାଣ୍ଡି ଜିଲ୍ଲାର ତିନିଟି ଓ ନୂଆପଡ଼ା ଜିଲ୍ଲାର ଦୁଇଟି ଏମ୍ଆଇପି କଳାହାଣ୍ଡି ବଲାଙ୍ଗୀର ବରଗଡ଼ ଓ ନୂଆଗଡା ଜିଲ୍ଲାର ତିନିଶହ ଅଣଷଠିଟି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଓ ଏଗାର ହଜାର ଆଠଶହ ଛୟାଅଶୀ ଟି ଗଭୀର ନଳକୂପ ଭଳି ନୂତନ ଜଳସେଚନ ପ୍ରକଳ୍ପ ଗୁଡିକୁ ଆରମ୍ଭ କରିବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି ବାଚସ୍ପତି ମହୋଦୟ ଜଳସମ୍ପଦର ବିକାଶ କେବଳ ଜଳ ଯୋଗାଣ ବୃଦ୍ଧି କରିବା ପାଇଁ ନୁହେଁ ବରଂ ଜଳବାୟୁ ପରିବର୍ତ୍ତନ ଜନସଂଖ୍ୟା ବୃଦ୍ଧି ପ୍ରଦୂଷଣ ଏବଂ ଦିନକୁ ଦିନ ବଢୁଥିବା ଜଳର ଚାହିଦା ଭଳି ଆହ୍ୱାନର ମୁକାବିଲା କରି ଏଥିରେ ସ୍ଥାୟିତ୍ୱ ସମାନତା ଏବଂ ସ୍ଥିରତା ସୁନିଶ୍ଚିତ କରିବାରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ଜଳ ସୁରକ୍ଷିତ ରଖି ଏକ ସ୍ଥାୟୀ ଭବିଷ୍ୟତ ଗଢି ତୋଳିବା ଦିଗରେ ଆମେ ଉଲ୍ଲେଖନୀୟ ପଦକ୍ଷେପ ନେଉଛୁ ଚଳିତ ବର୍ଷର ବଜେଟରେ କୃଷି ଶିଳ୍ପ ଘରୋଇ ବ୍ୟବହାର ବନ୍ୟା ସୁରକ୍ଷା ଶକ୍ତି ଉତ୍ପାଦନ ଏବଂ ପରିବେଶ ସମେତ ବିଭିନ୍ନ ଉଦ୍ଦେଶ୍ୟରେ ଜଳ ଉପଯୋଗ ବଣ୍ଟନର এবং পরিচালনা ব্যাপক কার্যকলাপ অন্তর্ভুক্ত রয়েছে হীরাকুদ জল সেতা ষাট বর্ষ পূর্বে হীরাকুদর মুখ্য বিতরণকারী স্রোত গুড় তথা শাখা নদী নদীগুলো বাহিরা কিছু এবে এবার জরাজীর্ণ অবস্থায় অগুড় মরামত করে কাজক্ষম করা জল বন্টন দক্ষতা ও সমতা আনিবা নিমন্তে আউটলেট বাহার থাকা জলস্রোত গুড়ি বজায় রক্ষা আমি যোজনা করছি ଏହା ମଧ୍ୟ କୃଷକମାନଙ୍କର ଦୀର୍ଘ ଦିନର ଦାବି ଥିଲା ଡ୍ୟାମ୍ ବ୍ୟାରେଜ ଏବଂ ଇନ୍ଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଗୁଡ଼ିକରେ ଆବଶ୍ୟକୀୟ ବୈଷୟିକ ଉନ୍ନତି ଆଣି ଏହାର ଗେଟ୍କୁ ସିଧା ନିୟନ୍ତ୍ରଣ କରି ନିୟନ୍ତ୍ରଣ ଗୃହ କିମ୍ବା କାର୍ଯ୍ୟାଳୟରୁ ପରିଚାଳନା କରିବା ପାଇଁ ବଜେଟ୍ରେ ପ୍ରାଥମିକତା ଦିଆଯାଇଛି ଏହି ବ୍ୟବସ୍ଥା ଅତିରିକ୍ତ ବନ୍ୟାଜଳକୁ ଠିକ୍ ସମୟରେ ନିଷ୍ପତ୍ତି କରିବାରେ ସହାୟକ ହେବ ଜଳର ସଂରକ୍ଷଣ ତଥା ଉପଯୁକ୍ତକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଗେଟ୍ ବିହୀନ ଡ୍ୟାମ୍ ଗୁଡ଼ିକରେ ସ୍ୱୟଂଚାଳିତ ଗେଟ୍ ଯୋଗାଇବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଆମର ଚିହ୍ନିତ ପ୍ରାଥମିକତା ଅନୁଯାୟୀ ମହାନଦୀର ନବୀକରଣ ପାଇଁ ଏକ ବୈଷୟିକ କମିଟି ଗଠନ କରାଯାଇଛି ବାଚସ୍ପତି ମହୋଦୟ ଦୁଇଶହ କୋଟି ଟଙ୍କା ବ୍ୟୟରେ ପର୍ଯ୍ୟାପ୍ତ ପୁରୁଣା ଡ୍ୟାମ୍ ଗୁଡ଼ିକର ନିରନ୍ତର ତଦାରଖ ଏବଂ ରକ୍ଷଣାବେକ୍ଷଣ ପାଇଁ ଡ୍ୟାମ ସୁରକ୍ଷା ଏବଂ ଉନ୍ନତିକରଣ ଯୋଜନାକୁ ଦୁଇ ହଜାର ଚବିଶ ପଚିଶରୁ ଦୁଇ ହଜାର ଅଠେଇଶତିରିଶ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଚଳିତ ଆର୍ଥିକ ବର୍ଷରେ ଦୁଇ ଲକ୍ଷ ଅଠେଇଶ ହଜାର ଛଅଶହ ପଞ୍ଚାଅଶୀ ହେକ୍ଟର ଆୟକର୍ ଅଞ୍ଚଳକୁ ସେଚାଧୀନ କରିବାକୁ ଲକ୍ଷ୍ୟ ରଖାଯାଇଛି ଆମେ ବ୍ୟାପକ ବନ୍ୟା ନିୟନ୍ତ୍ରଣ ଓ ପରିଚାଳନା ପାଇଁ ସାତଶହ ଦଶ କୋଟି ଟଙ୍କା ବ୍ୟୟ ବରାଦ ପ୍ରସ୍ତାବ ରଖିଛୁ ବନ୍ୟା ପ୍ରବଣ ଜିଲ୍ଲା ଗୁଡିକରେ ସାମଗ୍ରୀକ ବନ୍ୟା ପରିଚାଳନା ବିପର୍ଯ୍ୟୟ ପ୍ରତିରୋଧି ଲୁଣିବନ୍ଧ ନିର୍ମାଣ କରି ଉପକୂଳ ଅଞ୍ଚଳର ଚିରସ୍ଥାୟୀ ସୁରକ୍ଷା ବନ୍ୟା ବନ୍ଧର ଉଚ୍ଚତା ବୃଦ୍ଧି ଓ ଦୃଢ଼ୀକରଣ ଜିଓ ୱାଟରର ବନ୍ୟା ପୂର୍ବାହନ ମଡେଲକୁ କାର୍ଯ୍ୟକ୍ଷମ କରିବା ପାଇଁ ଏକ ନୀତି ପ୍ରସ୍ତୁତ କରାଯାଉଛି ବନ୍ୟା ନିୟନ୍ତ୍ରଣ ଏବଂ ପରିଚାଳନା ନୀତି ପ୍ରସ୍ତୁତ ପାଇଁ ଏକ ବୈଷୟିକ କମିଟି ମଧ୍ୟ ଗଠନ କରାଯାଇଛି ମାନନିଆ ବାଚସ୍ପତି ମହୋଦୟା ଭୂପୃଷ୍ଠ ଜଳର ସଂରକ୍ଷଣ ଏବଂ ଭୂତାଣୁ ଜଳର ପୁନର୍ଭରଣ ଦ୍ୱାରା ଚିରସ୍ଥାୟୀ ଜଳସେଚନ ଓ ପରିବେଶ ସନ୍ତୁଳନ ସୁନିଶ୍ଚିତ ହୋଇଥାଏ ଜଳ ସଂରକ୍ଷଣ ପାଇଁ ତ୍ୱରିତ ଉଦ୍ୟମ ସ୍ୱରୂପ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଡ୍ୟାମ୍ ଓ ବ୍ୟାରେଜ ନିର୍ମାଣ ତଥା ସବୁ ବିଭାଗ ମାନଙ୍କରେ ସାମଗ୍ରିକ ଜଳାଶୟ ପରିଚାଳନା କାର୍ଯ୍ୟକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି ଏହି ପ୍ରକଳ୍ପ ଗୁଡ଼ିକୁ ଆଗେଇ ନେବା ପାଇଁ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଯୋଜନା ଅଧୀନରେ ଦୁଇ ହଜାର ଚବିଶ ପଚିଶ ଆର୍ଥିକ ବର୍ଷ ପାଇଁ ଆଠଶହ ଚଉଦ କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି ବାଚସ୍ପତି ମହୋଦୟା ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ଖରିଫ୍ ଋତୁରେ ଜଳସେଚନ ପାଇଁ ଉପରମୁଣ୍ଡ ଅଞ୍ଚଳ ଚାଷୀଙ୍କ ଦାବିକୁ ଦୃଷ୍ଟିରେ ରଖି ବଜେଟ୍ରୁ ଏଥିପାଇଁ ଏକ ହଜାର ଏକଶହ ପଚିଶ କୋଟି ଟଙ୍କାର ପ୍ରସ୍ତାବ ରହିଛି ବୃହତ ଓ ମଧ୍ୟମ ଜଳସେଚନ ବ୍ୟତୀତ କ୍ଷୁଦ୍ର ଜଳସେଚନର ମଧ୍ୟ ଜଳ ସଂରକ୍ଷଣ ଏବଂ ସପ୍ଲିମେଣ୍ଟାରୀ ଜଳସେଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ দুই হাজার চবিশ পঁচিশ আর্থিক বর্ষে জল সংরক্ষণ এবং পোখরী ও এমআইপি গুড় উন্নতি আনবাই মুখ্যমন্ত্রী আড়বন্ধ টিয়ারি যোজনা অধীনরে ক্ষুদ্র ঝরনা ও নালর চেকড্যাম নির্মাণ করে চারি চাষ জমি শেষ মুন্ড পর্যন্ত জলসেচন সুনিশ্চিত করা নিমন্তে চারিশ কোটি টাকার ব্যয় ব্রদ করা ବାଚସ୍ପତି ମହୋଦୟା ଚାଷୀ ଭାଇ ଭଉଣୀଙ୍କ ଠାରୁ ଆରମ୍ଭ କରି ଅଦ୍ଭୁତପୂର୍ବର ଉତ୍ସାହ ଆଧାରରେ ମରୁଡ଼ି ପ୍ରବଳ ଅଞ୍ଚଳରେ ଉଠା ଜଳସେଚନକୁ ଗୁରୁତ୍ୱ ଦିଆଯାଉଛି ଏଥି ନିମନ୍ତେ ଗଭୀର ନଳକୂପ ତଥା ଗୋଷ୍ଠୀ ଉଠା ଜଳସେଚନ ନିର୍ମାଣ ଏବଂ ପୁରାତନ ଆୟ ଆୟକର୍ଟର ପୁନରୁଦ୍ଧାର ଉପରେ ପ୍ରାଥମିକତା ଦିଆଯାଇଛି ଏଥିପାଇଁ ବଜେଟ୍ରେ ଏକ ହଜାର ଦୁଇଶହ ଚଉରାନବେ କୋଟି ଟଙ୍କାର ବ୍ୟୟ ବଦ ରହିଛି ଭୂତନ ଜଳସ୍ତରକୁ ବୃଦ୍ଧି କରିବା ନିମିତ୍ତ ছাত্র বর্ষা জল সংরক্ষণ ঢান এবং এ পুনর্ভরণ পাইটি ট্রাজাঞ্চল উন্নতি করণ ও জল পরিচালনা যোজনা জল প্রবাহ সময় লাইনিং দ্বারা জল পরিমান হ্রাস রক্ষা মুখ্যমন্ত্রী কেনাল লাইনিং যোজনা এবং পুরাতন সেচ প্রকল্প গুড় আধুনিকরণ তথা কেনাল পুনরুদ্ধার পর নবকৃষ্ণ চৌধুরী সেচ উন্নয়ন যোজনা নিমন্তে মোট সাতশ তে কোটি টাকার ব্যয় বাজ রা দ্বারা সেচ ব্যবস্থার জল বন্টন সমতা এবং শেষ সীমা পর্যন্ত পর্যাপ্ত জল সুনিশ্চিত করা প্রাথমিকতা দিয়া যতকূল জলবায়ু জনিত বিপর্যয় জীবন সম্পত্তি রক্ষা তথা জলবায়ু উপযোগী আধুনিক কৃষি সহায়তা প্রদান করে ଆମ ସରକାର ଗୁରୁତ୍ୱ ଦେଉଛନ୍ତି ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରୁ ମୋଟ ସାତଶହ ସତାବନ କୋଟି ଟଙ୍କା ବ୍ୟୟ ଅଟକଳରେ ଏକଶହ ତେୟାନବେ କିଲୋମିଟର ଲମ୍ବର ଲୁଣିବନ୍ଧକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପ୍ରତିରୋଧୀ ଲୁଣିବନ୍ଧ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି ବର୍ଷ ଦୁଇ ହଜାର ଚବିଶ ପଚିଶରେ ଏହି ଯୋଜନା ପ୍ରଣୟନ ପାଇଁ ଦୁଇଶହ ପଞ୍ଚାନବେ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ଲୁଣିବନ୍ଧ ନଦୀବନ୍ଧ ନିର୍ମାଣ ସହ ବନ୍ୟା ଓ ପ୍ରତିରୋଧ ଢାଞ୍ଚା ନିର୍ମାଣ ନିମନ୍ତେ ଦୁଇ ହଜାର ଚବିଶ ପଚିଶ ଆର୍ଥିକ ବର୍ଷ ପାଇଁ ସାତଶହ ଦଶ କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି ପନ୍ଦର ଗୋଟିଏ ଜିଲ୍ଲାର ପାଞ୍ଚଶହ ସଇଁତିରିଶଟି ଏମ ଆଇ ପି ଅଧୀନରେ ଥିବା ସେତାଞ୍ଚଳର କୃଷକମାନଙ୍କୁ ଜଳବାୟୁ ଉପଯୋଗୀ ଆଧୁନିକ କୃଷି ପ୍ରଦର୍ଶନ ପ୍ରଶିକ୍ଷଣ ନିମନ୍ତେ ବିଶ୍ୱ ବ୍ୟାଙ୍କ ସହାୟତା ପ୍ରାପ୍ତ ଯୋଜନା ଓଡ଼ିଶା ଇଣ୍ଟିଗ୍ରେଟେଡ୍ ଇରିଗେସନ ପ୍ରୋଜେକ୍ଟ ଫର୍ କ୍ଲାଇମେଟ ଏଗ୍ରିକଲଚର ଓ ଆଇ ଆଇ ପି ସିଆର୍ ପାଇଁ ତିନିଶହ ଅଶୀ କୋଟି ଟଙ୍କାର ବ୍ୟୟ ବଦ କରାଯାଇଛି ଅବହେଳିତ ଅବସ୍ଥାରେ ଥିବା ଡ୍ୟାମ୍ ଗୁଡ଼ିକର ପୁନରୁଦ୍ଧାର ନିମନ୍ତେ ବେଶ୍ୱ୍ୟାଙ୍କ ସହାୟତା ଯୋଜନା ଡିଆର୍ଆଇ ପି ପାଇଁ ଦୁଇ ହଜାର ଚବିଶ ପଚିଶ ଆର୍ଥିକ ବର୍ଷରେ ପନ୍ଦର କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ସେହିଭଳି ଡ୍ରେନ୍ ଯୋଗେ ଜଳ ନିଷ୍କାସନ ଯେପରି ସମ୍ପୂର୍ଣ୍ଣ ଅବାଧ ହୋଇପାରିବ ତାହା ଆମ ସରକାରଙ୍କ ଏକ ପ୍ରମୁଖ କାର୍ଯ୍ୟ ଏଥିପାଇଁ ଡ୍ରେନ୍ ଉନ୍ନତିକରଣ ଯୋଜନା ଟୁ ପଏଣ୍ଟ ଜିରୋକୁ ଆଉ ପାଞ୍ଚ ବର୍ଷ ପାଇଁ ମୋଟ ଏକ ହଜାର ଚାରିଶହ କୋଟି ଟଙ୍କା ଦ୍ୱୟ ଅଟକୋଳରେ ଚାଲୁ ରଖିବାର ଲକ୍ଷ୍ୟ ରଖାଯାଇଛି ଚଳିତ ବର୍ଷ ବଜେଟ୍ରେ ଏଥି ନିମନ୍ତେ ତିନିଶହ ତିରିଶ କୋଟି ଟଙ୍କାର ପ୍ରସ୍ତାବ ରହିଛି ସ୍ଵଚା ପ୍ରକଳ୍ପ ଗୁଡ଼ିକୁ ଦୀର୍ଘାୟୁ ଓ ଏଗୁଡ଼ିକର କାର୍ଯ୍ୟଦକ୍ଷତା ବଜାୟ ରଖିବା ପାଇଁ ଏହାର ନିୟମିତ ପରିଚାଳନା ଓ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି ଏଥି ନିମନ୍ତେ ବଜେଟ୍ ଅଟକୋଳରୁ ଦଶ ପ୍ରତିଶତ ବୃଦ୍ଧି କରି ଚଳିତ ବର୍ଷ ମୋଟ ଏକ ହଜାର ସାତଶହ ତେୟାଅଶୀ କୋଟି ଟଙ୍କାର ବ୍ୟୟବରାଜ କରାଯାଇଛି ରାଜ୍ୟର ଜଳସେଚନ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ଲୋକଙ୍କ ସହ ସିଧାସୁଳ୍କ ଯୋଗାଯୋଗ କରି ଏହା ସମ୍ବନ୍ଧୀୟ ଅଭିଯୋଗରୁ ତ୍ୱରିତ ସମାଧାନ କରିବା ପାଇଁ ଆମ ସରକାର ଜନଶୁଣାଣି ପୋର୍ଟାଲ ସମେତ ବିଭିନ୍ନ ୱେବସାଇଟ କାର୍ଯ୍ୟକାରୀ କରିଛନ୍ତି ଜଳସମ୍ପଦର ପ୍ରକୃତ ଆକଳନ বন্যা পূর্বানুমান এবং প্রকল্প তদারখ ইত্যাদি কার্যপ্রে সূচনা প্রযুক্তি জ্ঞানকৌশল ও উপকরণ ব্যাপকভাবে ব্যবহৃত হচ্ছে নূতন সূচনা প্রযুক্তি ব্যবস্থা যথা জি ওয়াটর ইআরপি ই প্রমিস ই সিএডি ই পিআইএন ওয়াটর ডক্স ছাত ওয়েব পোর্টাল আম জলাশয় মেগালিপ্ট এমআইএস সমন্বয় হাইড্রোমিট ও অধীনরে অধীন আম জলসম্পদ পোর্টাল ইত্যাদি এবার রাজ্যের কার্য করুছে ମାନନୀୟ ବାଚସ୍ପତି ମହୋଦୟା ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ଏବଂ ବୃହତ ଆକାର ଆଦିବାସୀ ମଲ୍ଟି ପର୍ପଜ ସମବାୟ ସୋସାଇଟି ଏଲ୍ଏମ୍ ପି ସି ଏସ୍ ଗୁଡ଼ିକୁ ଋତୁକାଳୀନ କୃଷିକାର୍ଯ୍ୟ ନିମନ୍ତେ କୃଷକମାନଙ୍କୁ ସ୍ୱଳ୍ପ ମିଆଦି ଋଣ ଯୋଗାଇବା ପାଇଁ ୱାନ୍ ଷ୍ଟପ ସପ୍ସ୍ ଏହାକୁ ଉନ୍ନତ କରାଯିବ ପ୍ରତ୍ୟେକ ଉପଖଣ୍ଡରେ ସମସ୍ତ ପ୍ରକାରର ସେବା ଏବଂ ଭିତ୍ତିଭୂମିର ସୁବିଧା ସୁଯୋଗ ଥାଇ ଗୋଟିଏ ମଡ଼େଲ ପ୍ୟାକ୍ସ ଗଠନ କରାଯିବ ଯାହାକି ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସମସ୍ତ ପ୍ୟାକ୍ସ ଏଲ୍ ଏମ୍ ପି ସିଏସ୍ ଗୁଡ଼ିକୁ ସମ୍ପ୍ରସାରଣ କରାଯିବ ପ୍ୟାକ୍ସ ଏବଂ ଏଲ୍ଏମ୍ ପି ସିଏସ୍ରେ ମହିଳା ଭୂମିହୀନ ଚାଷୀଙ୍କୁ ସଦସ୍ୟ ଭାବେ ସେମାନଙ୍କର ନାମ ପଞ୍ଜିକରଣ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ସହ ସେମାନଙ୍କୁ ଏହି ସଂଗଠନ ଗୁଡ଼ିକ ପ୍ରଦାନ କରୁଥିବା ସମସ୍ତ ସେବା ପ୍ରଦାନ ନିମନ୍ତେ ଉଦ୍ୟମ କରାଯିବ ବାଚସ୍ପତି ମହୋଦୟା ପ୍ୟାକ୍ସ ଏବଂ ଏଲଏମ୍ ପି ସି ଏସ୍ ସେମାନଙ୍କର ସଦସ୍ୟମାନଙ୍କୁ ପ୍ରଦାନ କରୁଥିବା ବ୍ୟାଙ୍କିଙ୍ଗ ସେବା ଗୁଡ଼ିକର ଉନ୍ନତିକରଣ କରାଯିବା ସହ ଏହି ସଂସ୍ଥାଗୁଡ଼ିକୁ ମିନି ବ୍ୟାଙ୍କରେ ପରିଣତ କରାଯିବ ଏକ ବୃହତ୍ ସଦସ୍ୟତା ଡ୍ରାଇଭ୍ ଦ୍ଵାରା ସମସ୍ତ ଗ୍ରାମୀଣ ପରିବାରଙ୍କୁ ଏହି ସଂସ୍ଥା ଗୁଡ଼ିକରେ ଅଧୀନକୁ ଅଣାଯିବ ଯଦ୍ୱାରା ସେମାନଙ୍କୁ ଏହି ସେବା ଯୋଗାଇ ଦିଆଯାଇ ପାରିବ ଏହି ପ୍ୟାକ୍ସ ଏବଂ ଏମ୍ପିସିଏସ୍ଙ୍କ ଦ୍ୱାରା ମଣ୍ଡିର ଧାନ କ୍ରୟକୁ ତ୍ୱରାନ୍ୱିତ କରାଯାଇ ଶୃଙ୍ଖଳିତ କରାଯିବ ଯାହାଦ୍ୱାରା ଧାନର ଭଜନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ ଓଡ଼ିଶା ରାଜ୍ୟ ସମବାୟ ମାର୍କେଟିଂ ଫେଡେରେସନ ମାର୍କ ସେଟ ବର୍ତ୍ତମାନ ମୂଲ୍ୟ ସହାୟତା ଯୋଜନା ଅନ୍ତର୍ଗତ ସାର ଯୋଗାଣ ଏବଂ କ୍ରୟ କାର୍ଯ୍ୟରେ ନିୟୋଜିତ ଅଛି ସମସ୍ତ ପ୍ରକାରର କୃଷିଜାତ ଦ୍ରବ୍ୟର ମାର୍କେଟିଂ ଏବଂ ସମ୍ଭାବ୍ୟ ରପ୍ତାନୀର ସୁଯୋଗ ଅନ୍ୱେଷଣ ପାଇଁ ଏହାକୁ ଆହୁରି ବିକଶିତ କରାଯିବ ବାଚସ୍ପତି ମହୋଦୟା ଏହି ଗ୍ରାମୀଣ ଜନସଂଗଠନ ଗୁଡ଼ିକୁ ମଲ୍ଟିସର୍ଭିସ୍ ସେଣ୍ଟରରେ ରୂପାନ୍ତରିତ କରିବା ଲକ୍ଷ୍ୟ ରଖି ପ୍ୟାକ୍ସର ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ପିଏମ୍ ବିଜେ କେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ପିଏମ୍ ଏବଂ ସାଧାରଣ ସେବା କେନ୍ଦ୍ର ସିଏ ସି କାର୍ଯ୍ୟକାରୀ କରାଯିବ ସମବାୟ ସମିତିର ଅଭିବୃଦ୍ଧି ଏବଂ ବିବର୍ତ୍ତନ ପାଇଁ ଏକ ଅନୁକୂଳ ଇକୋସିଷ୍ଟମ ଯୋଗାଇବା ଲକ୍ଷ୍ୟରେ ଜାତୀୟ ସମବାୟ ନୀତି ଅନୁଯାୟୀ ଏକ ରାଜ୍ୟ ସମବାୟ ନୀତି ଅଣାଯିବ କୃଷକମାନଙ୍କୁ ଫସଲ ଋଣ ଯୋଗାଉଥିବା ସମବାୟ ବ୍ୟାଙ୍କ ରିହାତି ପାଇଁ ଆମେ ଏହି ବଜେଟରେ ଆଠଶହ ତିରିଶ କୋଟି ଟଙ୍କାର ବ୍ୟୟବରାଜ କରୁଛୁ ଏହା ବ୍ୟତୀତ ସମବାୟ ବ୍ୟାଙ୍କ ଗୁଡ଼ିକୁ ଅଂଶଧନ ଇକ୍ୱିଟି ସହାୟତା ପାଇଁ ବଜେଟ୍ରେ ଏକଶହ ପଞ୍ଚଷଠି କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି ଏହା ସହିତ ଭିତ୍ତିଭୂମିର ବିକାଶ କଇନାଗାର ଗୋଦାମ ନିର୍ମାଣ କୃଷି ସେବା କେନ୍ଦ୍ର ଇତ୍ୟାଦି ପାଇଁ ସମବାୟୀ ବ୍ୟାଙ୍କ ଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇବା ଲକ୍ଷ୍ୟରେ ମୁଁ ବଜେଟ୍ରେ ଦୁଇଶହ ଛୟାଳିଶ କୋଟି ଟଙ୍କାର ପ୍ରସ୍ତାବ ଦେଉଛି ମାନନୀୟ ବାଚସ୍ପତି ମହୋଦୟ କୃଷକଙ୍କ ବହୁଗଣିତ ଆୟ ବୃଦ୍ଧିଜୀବିକା ବୃଦ୍ଧି ଲାଭଦାୟକ ନିଯୁକ୍ତି ସୃଷ୍ଟି ଏବଂ ପୃଷ୍ଟି ନିରାପତ୍ତା ଯୋଗାଇବାରେ ମତ୍ସ୍ୟ ଚାଷ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବଜେଟ୍ରେ କାର୍ଯ୍ୟକ୍ରମ ବ୍ୟୟ ଅଧୀନରେ ମତ୍ସ୍ୟ ସମ୍ପଦ କ୍ଷେତ୍ରରେ ମୋଟ ଆବଣ୍ଟନ ଛଅଶହ ଚଉବନ କୋଟି ଟଙ୍କା ମଧ୍ୟରୁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଏମ୍ଏମ୍ କେ ୱାଇ ବାବଦକୁ ତିନିଶହ ଚଉରାଳିଶ କୋଟି ଟଙ୍କା ଆବଣ୍ଟନ ପାଇଁ ପ୍ରସ୍ତାବ ରହିଛି এই যোজনা অধীনত বিভিন্ন কম্পেণ্ট যথা গ্ৰাম পঞ্চায়তৰ বৈজ্ঞানিক প্ৰণালীৰে মাছ চাছ পাই ডব্লুচিএ কু ইনপুট সহায় আগুৱা প্ৰযোজনৰ কাৰ্যক্ৰম্য বিহন উৎপাদন কেন্দ্ৰ কু সহায় মৎস্য বিহন উৎপাদন কৰি চাছীমান দ্বাৰা বৰ্ষতম উন্নতমানৰ ফিছ ফিংগৰ লিংক উপলব্ধ হওক কি নাই জানিব বিহন উৎপাদন মান নেটৱৰ্ক মাছ পাই নোখৰী କଳା ଯୋଜନା ବାୟୋଫ୍ଲୋ ଟେକ୍ନୋଲୋଜି ମାଧ୍ୟମରେ ସଘନ ମାଛ ଚାଷ ମତ୍ସ୍ୟ ଚାଷ ଯନ୍ତ୍ରପାତି ଏବଂ ଉପକରଣର ଲୋକପ୍ରିୟତା ଜଳଭଣ୍ଡାରରେ ଫିସ୍ ଫିଙ୍ଗରଲିଙ୍କ ଷ୍ଟକିଂ ମାଛ ଧଷଧ ଅବଧି ସମୟରେ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ଜୀବିକା ସହାୟତା ଲବଣ ଜଳରେ ମାଛ ଚାଷ ପାଇଁ ନୂତନ ଟାଙ୍କି ଖନନ ଇତ୍ୟାଦି ମାଧ୍ୟମରେ ମତ୍ସ୍ୟ ଚାଷ ପାଇଁ ସମତ ସୁବିଧା ପ୍ରଦାନ କରାଯିବ ବାଚସ୍ୱତି ମହୋଦୟ ପଶୁ ସମ୍ପଦ ଉତ୍ପାଦନ ଅନେକ କୃଷକଙ୍କର ଜୀବନରେ ଖାଦ୍ୟ ଆୟ ଓ ନିଯୁକ୍ତି ପ୍ରଦାନରେ ମୁଖ୍ୟ ଭୂମିକା ବହନ କରେ ରାଜ୍ୟରେ ଦୈନିକ ଦୁଗ୍ଧ ଉତ୍ପାଦନକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ମୁଁ ଏକ ନୂତନ ଅମ୍ବ୍ରେଲା ଯୋଜନା ମୁଖ୍ୟମନ୍ତ୍ରୀ କାମଧେତୁ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଦୁଇ ହଜାର ହିତାଧିକାରୀଙ୍କୁ ଦୁଇଟି କ୍ରସ୍ ବ୍ରିଡ୍ ଗାଈ ରଖିବା ପାଇଁ କ୍ଷୁଦ୍ର ଦୁଗ୍ଧ ୟୁନିଟ୍ ପ୍ରତିଷ୍ଠା ନିମନ୍ତେ ସହାୟତା ପ୍ରଦାନ କୋଡ଼ିଏ ହଜାର ଦୁଗ୍ଧ ଚାଷୀଙ୍କୁ ରିହାତି ଦରରେ ବାଛୁରୀ ଖାଦ୍ୟ ଯୋଗାଣ ଏକ ଲକ୍ଷ ଚାଷୀଙ୍କୁ ସେମାନଙ୍କର ଦୁଧିଆଳି ଗାଈର ବୀମା ପାଇଁ ସହାୟତା ପ୍ରଦାନ ଛଅଶହ ଅଠେଇଶ ଜଣ ଚାଷୀଙ୍କୁ ମଇଁଷୟ ୟୁନିଟ୍ ପ୍ରତିଷ୍ଠା ପାଇଁ ସହାୟତା ଏବଂ ଦୁଗ୍ଧ ସମବାୟ ସମିତିରେ କ୍ଷୀର ଦେବା ପାଇଁ ଦୁଗ୍ଧ ଚାଷୀଙ୍କ ନିମନ୍ତେ ପ୍ରୋତ୍ସାହନ ବ୍ୟବସ୍ଥା ଯୋଗାଇ ଦିଆଯିବ ଏହା ବ୍ୟତୀତ ବିଭିନ୍ନ ପ୍ରାଣୀମଙ୍ଗଳ କାର୍ଯ୍ୟକ୍ରମ ନିମନ୍ତେ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ମଧ୍ୟ ରହିଛି ବାଚସ୍ପତି ମହୋଦୟ ବଜେଟରେ କାର୍ଯ୍ୟକ୍ରମ ବ୍ୟୟ ଅଧୀନରେ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରରେ ମୋଟ ଆବଣ୍ଟନ ଛଅଶହ ସତାନବେ କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି ଯେଉଁଥିରେ ମୁଖ୍ୟମନ୍ତ୍ରୀ କାମଧନ ଯୋଜନା କୁକୁଡ଼ା ଚାଷ ବିକାଶ ଅଧୀନରେ ବ୍ରୟଲର ଫାର୍ମିଂ ପାଇଁ ବ୍ୟକ୍ତିବିଶେଷଙ୍କୁ ଜୀବିକା ସହାୟତା ପଶୁ ସ୍ୱାସ୍ଥ୍ୟ ସେବା মুখ্যমন্ত্ৰী প্ৰাণী কল্যাণ যোজনা প্ৰচলন ভিডিঅ' জৰিয়তে ইত্যাদি অন্তৰ্ভুক্ত কৃষি সদা সৰ্বা অৰ্থনৈতিক অভিবৃদ্ধি ৰ মুখ্য আধাৰ হৈ ৰ সব ক্ষেত্ৰৰ উৎপাদকতা কৃষি ক্ষেত্ৰত বিচেচ ভাৱে নিৰ্ভৰশীল মহান এম এ স্বামীনাথন ভাষাৰে যদি কৃষি ক্ষেত্ৰৰে